ଗରିବଙ୍କୁ ଖାଦ୍ୟ ଯୋଗାଇବାର ମାଧ୍ୟମ ହେଉଛି ଆହାର। ହେଲେ ଏହି ଆହାର କେନ୍ଦ୍ରକୁ ନେଇ ବଢ଼ିଛି ଚିନ୍ତା, କାରଣ ଏଠି କୋଭିଡ୍ ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। ନା ଅଛି ସାନିଟାଇଜର, ନା ରହିଛି ସାମାଜିକ ଦୂରତା, ତାହା ବି ଦିନ ଦ୍ୱିପହରରେ। ଏଥିପାଇଁ କାହାର ବି ନିଘା ନାହିଁ। ଆଜି ଏଭଳି ସ୍ଥିତି, ଚାରୋଟି ଆହାର କେନ୍ଦ୍ର ବୁଲିବା ପରେ ଆମେ କହୁଛୁ ଏକଥା। ଖାଇବା ଟେବୁଲରେ ସମସ୍ତେ ପାଖାପାଖି ବସୁଛନ୍ତି, ପୁଣି ହାତ ଧୋଇବାକୁ ବେସିନ ପାଖରେ ବି ଗଦା ହେଉଛନ୍ତି, ଆଉ ପାଣି ପିଇବାକୁ ରହିଛି ଗୋଟିଏ ଗ୍ଲାସ। ଜଣେ ପିଇଲା ପରେ ଆଉ ଜଣେ ଯାଇ ସେଥିରେ ପିଇଥିବା ଦେଖିବାକୁ ମିଳିଲା। ଦୂରତା ବଜାୟ ରଖିବାକୁ ସର୍କଲ କରାଯାଇଛି, କିନ୍ତୁ ସେଥିପ୍ରତି ଯେମିତି କାହାର ବି ଧ୍ୟାନ ନାହିଁ। ତଥାପି ସାମାଜିକ ଦୂରତା ଖାଉଛନ୍ତି, ଅବଶ୍ୟ ପ୍ରୋବ୍ଲେମ ହେଉଛି ଏଇଆ, ଗୋଟେ ପାଣି ପିଆ ଗଲେ ଧକା ଧକା ମରାମରି ହେଉଛନ୍ତି, ପାଣି ବି ଦେଖିଲା ବେଳକୁ ଗୋଟାଏ ଘଣ୍ଟା ଲାଗୁଛି ପାଣି ପିଇବାକୁ, କ'ଣ କରାଯିବ। ହଁ, ସେଇ ଏଇ ଦୁଇଟା ଗିଲାସରେ ସମସ୍ତେ ସେଇ ଗିଲାସରେ ହେଇକରି ଧୋଇବେ, ନ ଧୋଇଲେ ଧୋଇଲେ ନହେଲେ ସେମିତି ପାଣି ପିଇଲେ ଆଜ୍ଞା। ହଁ, ନିଶ୍ଚିତ ଭୟ ରହିବନି, ଯେହେଲେ ଆମ ହାତଟା ଗ୍ଲାସଟା ଧୋଇଲା ବେଳେ ବି ନିଶ୍ଚିତ ଭୟ ଲାଗିବ ନା। ସାବୁନରେ କେଉଁଠି ମଜା ଆସୁଛି, ଥୁଆ ଥୁଆ ହେଇଗଲା, ଏବଂ କ'ଣ କରିବ। ପୁଣି ଏହାକୁ ନେଲେ ଆମେ ଧୋଇଲୁ, ଜଶାଣି ପାଣି ପିଇଲୁ, ଏବଂ କ'ଣ କରିବ। ନିଶ୍ଚିତ ନିଶ୍ଚିତ ବଢ଼ୁଛି, ମାନେ ବହୁତ ଆକାର ବଢ଼ୁଛି, ଭାରି କଷ୍ଟ ଲାଗୁଛି, ଏଇ ବେପାର ପତ୍ର କରିବାକୁ ବହୁତ କଷ୍ଟ ଲାଗୁଛି, ଭୟ ଲାଗୁଛି, ମଜବୁର ଆସିକି ବାଧ୍ୟ ହେଇ ଖାଇବାକୁ ପଡ଼ୁଛି, ବେପାର ପତ୍ର ନାହିଁ ନା କିଛି ନାହିଁ, କ'ଣ କରାଯିବ। ସାମନ୍ତ, ଆମେ 40 ଲୋକ ଡିଷ୍ଟାନ୍ସ କରୁଛୁ, 40 ପାଞ୍ଚଟା ଛାଡ଼ି ପାଞ୍ଚଟା ଗହଳି କାଳି ହେଉଛି, ଡିଷ୍ଟାନ୍ସରେ ତାଙ୍କୁ ଛାଡ଼ିକି ପାଞ୍ଚଟା ଛାଡ଼ି ପାଞ୍ଚଟା, ଯେତେବେଳେ ଖରା ଟାଇମ୍ଟା ଆସୁଛନ୍ତି ବହୁତ ଲୋକ ଆସୁଛନ୍ତି, 750 ଆସିଲେ ଆଉ କ'ଣ କରିବୁ, ସେଇ ଡିଷ୍ଟାନ୍ସରେ ଛାଡ଼ିକି ଛାଡ଼ିକି ଲୋକ ତ ମାନିବେନି ମାନିବେ, ଆମେ କଣ୍ଟ୍ରୋଲ କରୁଛୁ ଆଜ୍ଞା ଆଜ୍ଞା। ହଁ, କରୁଛନ୍ତି, ଆମ ସିକ୍ୟୁରିଟି ଅଛି, ଆମେ ବି ଅଛି, କଣ୍ଟ୍ରୋଲ କରି ଛାଡ଼ୁଛୁ, ଆଉ କ'ଣ କରିବୁ। ପାଞ୍ଚ ଏଇ ସିଟ୍ ସାନିଟାଇଜ ବାହାର କରିଦିଅନ୍ତି, ଗୋଟେ ଅଛି ଆମର ଆଜ୍ଞା ଆଜ୍ଞା, ସାନିଟାଇଜ ବାହାର ଅଛି, ସାନିଟାଇଜ ଦେଇନାହାନ୍ତି, ଆଉ ବାହାର ହାତ ଧୋଇକି ଆସୁଛନ୍ତି, ଧୋଇବା ମେସିନ୍ କାଲିଠୁ ଖରାପ ଆଜ୍ଞା, କ'ଣ ହବ କାହିଁକି, ଥାଳିଟା ନ ଧୁଆଲେ କାହିଁ ରୋଗ ନା କାହିଁ ହବ କାହିଁକି, ଥାଳିଟା କାଲିଠୁ ମେସିନ୍ ଖରାପ ଆଜ୍ଞା, ଆଗରୁ ମେସିନ୍ ଖରାପ ଥିଲା, ସଜଳା ହେଇଥିଲା, କାଲିଠୁ ଖରାପ। ସାମାଜିକ ଦୂରତା ନାହିଁ, ଜମା ନାହିଁ ସାମାଜିକ ଦୂରତା, ସାମାଜିକ ଦୂରତା ବର୍ତ୍ତମାନ ଏଠି 1000 ଲୋକ ଡେଲି ଏଠି ଗହଳି, ସାମାଜିକ ଦୂରତା ନା ଏଠି ଯଦି ଆହାର କେନ୍ଦ୍ରଟା ଏତେ ଗହଳି ହେଉଛି, ଏଠି କରୋନା ହେବାଟା ସୁନିଶ୍ଚିତ, ଏଥର ଭାବିବାର ନାହିଁ। ଖାଇବାକୁ ଯଦି ଶୁଣନ୍ତୁ, ଖାଇବାକୁ ଆସିବାକୁ ପଡ଼ୁଛି, ଖୋଲା ଅଛି, ଖାଇବାକୁ ଆସିବା କ'ଣ କରିବା, କ'ଣ କରିବା, ଅପସନ୍ କିଛି ନାହିଁ ଆଜ୍ଞା, ଆଉ କିଛି ଅପସନ୍ ନାହିଁ ଅଛି। ହଁ, ଭୟ ଲାଗୁଛି, ଭୟ ତ ରହୁଛି, କିନ୍ତୁ କ'ଣ କରାଯିବ। ଆହାର କେନ୍ଦ୍ରମାନଙ୍କରେ ଏଭଳି ଦେଖାଯାଉଥିବା ବ୍ୟବସ୍ଥା ବାବଦରେ ବିଏମ୍ସି ଅଧିକାରୀଙ୍କୁ ପଚାରିବାରୁ ତାଙ୍କର ଉତ୍ତର ହେଲା, ଦିନେ ଦୁଇ ଦିନରେ ଆହାର କେନ୍ଦ୍ର ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି ହେବାକୁ ଯାଉଛି, ଆହାର କେନ୍ଦ୍ରରେ କେତେ ଲୋକ ପ୍ରଥମେ ପ୍ରବେଶ କରିବେ, ତାପରେ କେତେ ଯିବେ, ସେ ବାବଦରେ ବିଚାର କରାଯାଉଛି। ଗୋଟିଏ ବ୍ୟାଚ୍ ଖାଇସାରିବା ପରେ ପୁରା ହଲ୍କୁ ସାନିଟାଇଜ୍ କରାଯିବ, ଯେଉଁମାନେ ବାହାରେ ଅପେକ୍ଷା କରିବେ ତାଙ୍କ ପାଇଁ ସେଡ୍ କରାଯିବ। ଅପରାହ୍ନ 3 ଯାଏଁ ଆହାର କେନ୍ଦ୍ରକୁ ଖୋଲା ରଖାଯିବା ନେଇ ଏସ୍ଓପି ଜାରି ହେବ। ଆଜ୍ଞା, ପାଳନ ହେଉଛି, ସିଗାର ପକା ହେଇଛି, ବାବା 2-3 ଜଗୁଛନ୍ତି, ଆମ ଜମାଦାର ସିକ୍ୟୁରିଟି ସବୁ ଜଳୁଛୁ। ଆଜ୍ଞା, ବାହାରେ ମାନୁନାହାନ୍ତି, ଏ ଭିତରେ କିନ୍ତୁ ଜଗୁଛନ୍ତି, ଭିତରେ ଆମେ ଦେଖୁଛୁ ମାନୁନାହାନ୍ତି, ସାମାଜିକ ଦୂରତା ନ ରଖି ଖାଉଛନ୍ତି, ଦୁଇଟା ସାଇଡ୍ରେ ନା ଆପଣ ତ ନଜର ରଖୁନାହାନ୍ତି ତାକୁ, ବହୁତ ଜୋର ଭୁବନେଶ୍ୱରରେ ବହୁତ ଜୋର ସ୍ପ୍ରେଡ୍ ହେଲାଣି, କିନ୍ତୁ ଭିତରେ ମାନୁଛନ୍ତି, ଜଗିଛନ୍ତି, ଦିଏ ଏଇଠି 3 ଜଗିଛନ୍ତି, ଜମାଦାର ଯିଏ ଜଗୁଛନ୍ତି। ସାନିଟାଇଜ୍ କରାଯାଉଛି, ଆଜ୍ଞା ଆଜ୍ଞା ଆଜ୍ଞା, ବିଏମ୍ସି ଆନୁକୂଲ୍ୟରେ ଆମେ ଟୋଟାଲ 12 ପୂର୍ବରୁ କରୁଥିଲୁ ଆହାର କେନ୍ଦ୍ର, ସେଥିରୁ ମେଡ଼ିକାଲ ଆଟାଚ୍ 5 ଅଛି, ଆପଣ ତାର ହିସାବ ବି ଦେଖିଥିବେ। ଏବେ ଆହାର ବ୍ୟବହାର କରିବା ବା ଆହାରକୁ ଆହାର ଆହରଣ କରିବା ପାଇଁ ଯେଉଁ ବନ୍ଧୁମାନେ ଆସୁଛନ୍ତି, ତାଙ୍କ ଭିତରେ ଯେଉଁ ଅସୁବିଧା ଆସିଛି, ସେଥିପାଇଁ
आम गोटे एसओपी सो कॉल्ड गाइडलाइन ताको आम प्रस्तुत करिचु से आ गोटे दिन बा दुई दिन भितर डिक्लार हो विषय वस्तु रखा हो प्रायत एति की मात्रा रे लोक पसिले एवं एति की लोक बाहर तापर आउ पांच जन पसिबे से गोटे हबो ता सहित गोटे फेज्र लोक खाई सारा पर भोजन कर सारापर ताको फुल सानिटाइज गोटे रप्ता कराव एवं सेकेंड फेज्रे पंद्रह जन कि सतर जन को आम एडजस्ट कर पार एरिया को लक्ष्य करके से स्पेस को आखिरे रखिक एज इज बेसीस एंट्री कर एंट्री पॉइंट बहुत मूल्यवान समय रही आज जो मैंने व्वेट करें भी रखू जहाँ खाइबा टाइम तो समस्त सका खाते खायापी जो बंधु मैंने आस गोटे बाहर गोटे छाई जगह करूँ कौट गोटे बसिकी जमी डिस्टेंसिंग रखिकी से बसवे और खाइबा टाइम तर बारी आसे खाई गले आए समय बढ़ेबू आगे आम रखी एवं तीन टा पर्यंत स्ट्रेच करने चाहूँ जेहेतु एंट्री आम अल्प अल्प करूँ तेणु आउ टे अधिक समय रखू ता सहित स्पेशली आउ जो लोक अच्छा मेनली सर्विंग करेबे जो मैंने से अतप्रत भाव जड़ित हो रोचु भी आम कही सानिटाइज देवे भैक्सीनेसन तो निश्चित रोचित से डिस्टेंसिंग फैक्टर भी से लक्ष्य कर राजधानी में भयंकर है कोरोना स्थिति तथापि लोके चेतुना दैनिक संक्रमण 1000 पार कला स्थित टिके असावधानता भयंकर रूप नेबार आशंका रही भुवनेश्वर भिडियोग्राफर सब्यसाची महापात्र सुजाता महापात्र रिपोर्ट के न्यूज ओडिशा।